ଆଜି ପଞ୍ଜାବ, ଉତ୍ତରାଖଣ୍ଡ ଓ ଜାମ୍ମୁରେ ପ୍ରକୃତିର ତାଣ୍ଡବ। ନଦୀଗୁଡ଼ିକ ବହୁଛି ଭୟଙ୍କର ଗତିରେ। ଗାଁ, ସହର, ମନୁଷ୍ୟ, ପଶୁ ସବୁକୁ ଗିଳୁଛି ବନ୍ୟାର ଜଳ। ଏହା କେବଳ ପ୍ରାକୃତିକ ବିପଦ ନୁହେଁ, ଏହା ହେଉଛି ଜଳବାୟୁ ପରିବର୍ତ୍ତନର ସ୍ପଷ୍ଟ ସଂକେତ। ଆମର ଅସଚେତନ କାମ, ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ କଟା, ବାୟୁ ପ୍ରଦୂଷଣ, ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର, ଏହା ସବୁ ପୃଥିବୀକୁ ବାଧ୍ୟ କରୁଛି ତାଣ୍ଡବ ଦେଖାଇବାକୁ, ଯାହାର ଫଳ ଅସମୟରେ ବର୍ଷା, ଭୟଙ୍କର ବନ୍ୟା, ପାହାଡ଼ରେ ମାଟି ଅତଡ଼ା ଖସିବା ଏବଂ ହଜାରେ ଲୋକଙ୍କ ଜୀବନ ଅନ୍ଧକାରରେ। ଯଦି ଆମେ ସଚେତନ ନ ହେବା, ଆଗାମୀ ଦିନ ଅଧିକ ବୀଭତ୍ସ ହେବ। ଜନସଂଖ୍ୟା କମ୍ କରିବା କ୍ଷେତ୍ରରେ କାମ କରିବାକୁ ପଡ଼ିବ। ଆମର ଭୋଗ ଓ ଲାଳସାକୁ ହ୍ରାସ କରିବାକୁ ପଡ଼ିବ। ପ୍ଲାଷ୍ଟିକର ବ୍ୟବହାର କମ୍ରୁ କମ୍ କରିବାକୁ ପଡ଼ିବ। ଜଳ ଓ ଜଳବାୟୁକୁ ସୁରକ୍ଷିତ କରିବାକୁ ପଡ଼ିବ। ପ୍ରକୃତି ସହିତ ସମନ୍ୱୟର ଜୀବନ ବିତାଇବାକୁ ପଡ଼ିବ। ପୃଥିବୀ ଆମର ଘର, ତାକୁ ବଞ୍ଚାଇବା ଆମର କର୍ତ୍ତବ୍ୟ। ଜଳବାୟୁ ପରିବର୍ତ୍ତନ ରୋକିବାକୁ ଆମର ଛୋଟ ଛୋଟ ପଦକ୍ଷେପ ଅନେକ ଜୀବନ ବଞ୍ଚାଇପାରେ। ଆପଣ ସଚେତନ ହେଲେ ଭବିଷ୍ୟତ ସୁରକ୍ଷିତ ହେବ।